ଭାରତରେ ରହି ଭାରତୀୟଙ୍କ ସଂସ୍କୃତିକୁ ଆପଣାଇଲେ ଜର୍ମାନ ରାଷ୍ଟ୍ରତ, କିଣିଲେ ନୂଆ କାର୍ ଆଉ ଗାଡ଼ିରେ ଲଗାଇଲେ ଲଙ୍କା ଲେମ୍ବୁ। ଖାଲି ସେତିକି ନୁହେଁ, ନଡ଼ିଆ ଭାଙ୍ଗି ଗାଡ଼ିକୁ କରିଛନ୍ତି ଅନବକ୍ସିଂ, ଯାହାର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଭାରତରେ ଯେତେବେଳେ ବି ଏକ ନୂଆ ଜିନିଷ ଘରକୁ ଆସେ, କେବଳ ଏହାକୁ ପୂଜା କରାଯାଏ ନାହିଁ, ବରଂ ଏଥିରେ ଲେମ୍ବୁ ଲଙ୍କା ମଧ୍ୟ ଟଙ୍ଗା ଯାଇଥାଏ। କଥାରେ ଅଛି, ଏହା କରିବା ଦ୍ୱାରା ଖରାପ ନଜର ଲାଗେ ନାହିଁ। ତେବେ ଏହା ଭାରତରେ ସାଧାରଣ ଅଟେ, କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଜଣେ ବିଦେଶୀ ଏହି ପରମ୍ପରା ଏବଂ ବିଶ୍ୱାସକୁ ହୃଦୟରୁ ଅନୁସରଣ କରିଛନ୍ତି। ତେବେ ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଜର୍ମାନ ରାଷ୍ଟ୍ରଦୂତ। ଭାରତରେ ଜର୍ମାନ ରାଷ୍ଟ୍ରଦୂତ ଫିଲିପ୍ ଆକମନ୍ ଏକ ନୂଆ କାର୍ କିଣିଛନ୍ତି। ତେବେ ଭାରତୀୟ ରୀତିନୀତି ଅନୁଯାୟୀ ସେହି କାର୍ କିଣିବା ପରେ ପ୍ରଥମେ ଗାଡ଼ି ଆଗରେ ନଡ଼ିଆ ଭାଙ୍ଗିଥିଲେ, ଏହାପରେ କାର୍ରେ ଯାଇ ଲେମ୍ବୁ ଲଙ୍କା ଟାଙ୍ଗିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏଥିରେ ସେ ନଡ଼ିଆ ଭାଙ୍ଗି କାର୍ରେ ଲେମ୍ବୁ ଏବଂ କଞ୍ଚା ଲଙ୍କା ଟାଙ୍ଗୁଥିବାର ନଜର ଆସିଛନ୍ତି। ଜର୍ମାନ ରାଷ୍ଟ୍ରଦୂତଙ୍କ ଏହି ଭିଡିଓ ତାଙ୍କ କାର୍ଯ୍ୟାଳୟ ବାହାରେ ସୁଟ୍ କରାଯାଇଛି। ଆଉ ଏହି ଭିଡିଓରେ ଜର୍ମାନ ରାଷ୍ଟ୍ରଦୂତ ଫିଲିପ୍ ତାଙ୍କର ନୂଆ କାର୍ ଅନବକ୍ସିଂ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ସର୍ବପ୍ରଥମେ ସେ କାର୍ ଉପରେ ଥିବା କଭର୍ କାଢ଼ିଥିଲେ, ଏହାପରେ ତାଙ୍କ ଦେଶର ଅର୍ଥାତ୍ ଜର୍ମାନୀ ଜାତୀୟ ପତାକା ଲଗାଇଥିଲେ, ଏହାପରେ ସେ କାର୍ ଆଗରେ ଲେମ୍ବୁ ଲଙ୍କା ଟଙ୍ଗାଇଥିଲେ, ପରେ ପୂଜା କରି ଜର୍ମାନ ରାଷ୍ଟ୍ରଦୂତ ଏକ ନଡ଼ିଆ ଭାଙ୍ଗିଥିଲେ। ତେବେ କାର୍ରେ ନୀଳ ନମ୍ବର ପ୍ଲେଟ୍ ଲାଗିଥିଲା, ଆଉ ସେ ଖୁସି ଖୁସିରେ ଭାରତୀୟ ସଂସ୍କୃତି ଆପଣାଇ ନେଇଥିଲେ। ନିଜର ନୂଆ କାର୍ ଆଗରେ ଲଙ୍କା ଲେମ୍ବୁ ଟାଙ୍ଗି ଚର୍ଚ୍ଚାକୁ ଆସିଛନ୍ତି ଏହି ଜର୍ମାନ ରାଷ୍ଟ୍ରଦୂତ। ତେବେ ଜର୍ମାନ ରାଷ୍ଟ୍ରଦୂତଙ୍କ ଏଭଳି କାରନାମା ଦେଖି ପ୍ରଶଂସା କରିଛନ୍ତି ଭାରତୀୟ। ରିପୋର୍ଟ ପ୍ରତିଦିନ ଟିଭି।